ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ରଥଯାତ୍ରା ମାତ୍ର ଆଉ 2 ଦିନ ରହିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ପୁରୀରେ ରଥଯାତ୍ରାର ପ୍ରିପାରେସନ୍ ପାଖାପାଖି ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଦେଖିଯିବା। ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ, ଯେଉଁଟାକି ଆମ ଘର ପାଖରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ସେଥିପାଇଁ ମୋତେ ଆସିବା ପାଇଁ ଜମା ବି ବେଶୀ ସମୟ ଲାଗିଲାନି। ତ ଏଠି ଆସିକି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି, ଏଠି ଠାକୁରଙ୍କର ରଥର ଘୋଡ଼ାରେ ରଙ୍ଗ ଦିଆ କାମ ଚାଲିଛି, ଯେଉଁଟାକି ଘୋଡ଼ା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ପ୍ରଥମେ ଧଳା ଘୋଡ଼ା, ତାପରେ ମାଟିଆ କଲର୍ ଘୋଡ଼ା ଏବଂ ତାପରେ କଳା ଘୋଡ଼ା। ତ ଏଠି ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁ ଠାକୁରଙ୍କ ରଥରେ କେଉଁ ଘୋଡ଼ାଟା ଖଞ୍ଜାଯାଏ। ବଡ଼ ବଡ଼ ଠାକୁରଙ୍କ ରଥରେ କେଉଁ ଘୋଡ଼ା ଏବଂ ସୁଭଦ୍ରା ମାଙ୍କ ରଥରେ କେଉଁ ଘୋଡ଼ା ଏବଂ ଜଗନ୍ନାଥଙ୍କ ରଥରେ କେଉଁ ରଙ୍ଗର ଘୋଡ଼ା ଖଞ୍ଜାଯାଏ? ତାପରେ ଏଠୁ ଆମେ ଟିକେ ଆଗକୁ ଗଲା ପରେ ଦେଖିବାକୁ ପାଇଲୁ ଜଗନ୍ନାଥଙ୍କ ରଥ ଏବଂ ବଡ଼ ଠାକୁରଙ୍କର ଏବଂ ମା ସୁଭଦ୍ରାଙ୍କର ରଥ, ଯାହାକି କାମ ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି। କେବଳ ରଥରେ କପଡ଼ା ବାନ୍ଧିବା କାମଟା ବାକି ରହିଯାଇଛି ଏବଂ ଉପରେ ପତାକା ବାକି ହେଲେ ବି କାରିଗରମାନେ ପୁରା। ତାପରେ ଆମେ ଟିକେ ଆଉ ଟିକେ ଆଗକୁ ଆସିକି ପହଞ୍ଚିଗଲୁ ସିଂହଦ୍ୱାର ପାଖରେ। ସିଂହଦ୍ୱାର ପାଖରେ ଜଗନ୍ନାଥ ରଥ ରଥଯାତ୍ରାର ପୂର୍ବ ପ୍ରସ୍ତୁତି ପାଇଁ ଏଠି ବହୁତ ସାରା କାରିଗରମାନଙ୍କୁ ଡକେଇକି ଏଠି ଚିତ୍ର ତିଆରି କରାଯାଉଛି। ବହୁତ ସୁନ୍ଦର ସୁନ୍ଦର ଝୋଟି କାରିଗରମାନେ କରୁଛନ୍ତି। ତାକୁ ଦେଖିକି ବହୁତ ସୁନ୍ଦର ଲାଗିଲା। ସନ୍ଧ୍ୟା ସମୟରେ ଏସବୁ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ଓଭରଅଲ୍ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।